ସକାଳେ ଡେରିରେ ଜଳଖିଆ ବା ବ୍ରେକଫାଷ୍ଟ ଖାଇଲେ ଦେଖାଯିବ ଫେଟି ଲିଭର ରୋଗ। ଆପଣ ଯେତେବେଳେ ସକାଳେ ଡେରିରେ ଜଳଖିଆ ବା ବ୍ରେକଫାଷ୍ଟ ଖାଉଛନ୍ତି, ତ ଆପଣଙ୍କର ଶରୀରରେ ନ୍ୟୁଟ୍ରିସନାଲ ଡେଫିସିଟ୍ ବହୁତ ସମୟ ଯାଏଁ ଲାଗି ରହୁଛି ଆଉ ଜଳୀୟ ଅଂଶର ଅଭାବ ମଧ୍ୟ ହୋଇଥାଏ, ଯାହା ଲିଭର ପାଇଁ ବହୁତ ଖରାପ ହୋଇଥାଏ ଏବଂ ଲିଭର ଉପରେ ବହୁତ ଷ୍ଟ୍ରେସ୍ ବା ଚାପ ପଡ଼ିଥାଏ। ଡେରିରେ ସବୁଦିନ ଜଳଖିଆ ଖାଇବା ଯୋଗୁଁ ଆପଣଙ୍କର ଭବିଷ୍ୟତରେ ୱେଟ୍ ଗେନ୍ ହୋଇଥାଏ ବା ମେଦବହୁଳତା ଭଳି ପରିସ୍ଥିତି ସୃଷ୍ଟି ହୋଇଥାଏ। ରକ୍ତରେ କୋଲେଷ୍ଟେରଲର ପରିମାଣ ବଢ଼ିଥାଏ ଆଉ ଡାଇବେଟିସ୍ ବା ମଧୁମେହ ରୋଗ ହେବା ଯୋଗୁଁ ବ୍ଲଡରେ ମଧ୍ୟ ସୁଗର ବଢ଼ିଥାଏ। ଏହି ସବୁଗୁଡ଼ିକ ଲିଭର ପାଇଁ ବହୁତ ଖରାପ ହୋଇଥାଏ ଏବଂ ଆପଣଙ୍କର ଫ୍ୟାଟି ଲିଭର ଦେଖାଯାଇପାରେ। ତେଣୁ ଆପଣ ସବୁଦିନ ସକାଳେ 8ଟା ଆଗରୁ ଜଳଖିଆ ଖାଇବାକୁ ଚେଷ୍ଟା କରନ୍ତୁ। ଦିନସାରା ଭିତରେ ଠିକ୍ ସମୟରେ ଖାଦ୍ୟ ଖାଆନ୍ତୁ ଏବଂ ବାରମ୍ବାର ଅଳ୍ପ ପରିମାଣର ଖାଦ୍ୟ ଖାଆନ୍ତୁ। କେବେ ବି କମ୍ ଥର ବେଶୀ ପରିମାଣର ଖାଦ୍ୟ ଖାଆନ୍ତୁ ନାହିଁ। ରାତି 7ଟା ପରେ ଡିନର ଖାଆନ୍ତୁ ନାହିଁ। ଜଲ୍ଦି ଖାଦ୍ୟ ଖାଆନ୍ତୁ। ଏସବୁକୁ ମାନି ଚାଲିଲେ ଆପଣଙ୍କ ଲିଭରଟି ଭଲ ରହିବ।